ଗାଡ଼ି କିନ୍ତୁ ଏତେ ଛୋଟ ମନ ନେଇ ସେମାନେ ଚଳୁଛନ୍ତି ବୋଲି ଆମେ ବି ଜାଣିନୁ। ଆମକୁ ନ୍ୟାୟ ଦରକାର, ମୋ ଭାଇଙ୍କୁ ମାନେ ଭଲ ଭାଇ ହେଇକି ଆମ ପାଖରେ ଯେମିତି ଠିଆ ହେଇପାରୁ ଏତିକି ଦରକାର, ଆମେ ଆଉ କିଛି ଦରକାର ଚାହୁଁନୁ। ବଡ଼ ଗାଡ଼ି ଛୋଟ ମନ, 4 କୋଟିର ଗାଡ଼ି ମାଲିକଙ୍କ ପାଇଁ ମାନବିକତା ମୂଲ୍ୟହୀନ। ଗରିବଙ୍କ ଜୀବନର ମୂଲ୍ୟ ନାହିଁ କି? ଦୁର୍ଘଟଣା ଘଟାଇଥିବା ଦାମୀ ଗାଡ଼ିରେ ଥିଲେ କି ବିଶାଲ? କାହିଁକି ସିସିଟିଭି ଯାଞ୍ଚ କରୁନି ପୋଲିସ? କେବେ ତଦନ୍ତ ପରିସରଭୁକ୍ତ ହେବେ ବିଶାଳତା? ଭୁବନେଶ୍ୱର ପାୱାର ହାଉସ୍ ଛକରେ ଦାମୀ ଗାଡ଼ିରେ ଘଟିଥିବା ଦୁର୍ଘଟଣାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଯାଜପୁର ଖୋର୍ଦ୍ଧା ସାହିର ଲୋପାମୁଦ୍ରା ସାହୁଙ୍କ ପରିବାର। ବଡ଼ ଲୋକଙ୍କ ବଡ଼ ଗାଡ଼ିରେ ଲୁଚିଥିଲା ବଡ଼ ବିପତ୍ତି। ଝିଅ ତ ଚାଲିଗଲା, ଜୀବନ ସହ ସଂଗ୍ରାମ କରୁଛନ୍ତି ସମ୍ପର୍କୀୟ ପୂର୍ବତନ ସିଆଇଏସ୍ଏଫ୍ ଯବାନ କୃଷ୍ଣ ଚନ୍ଦ୍ର ନାୟକ। ପରିବାର ଲୋକେ ଜମିବାଡ଼ି ବିକ୍ରି କରି ନିଜ ହାତରୁ କରୁଛନ୍ତି ଚିକିତ୍ସା ଖର୍ଚ୍ଚ। ପରିବାରର ଅଭିଯୋଗ, ଗରିବ ବୋଲି ମାମଲା ଚାପି ଦେବାକୁ ପ୍ରୟାସ କରୁଛି ପୋଲିସ। ଦୁର୍ଘଟଣା ଦିନର ସିସିଟିଭି ଯାଞ୍ଚ ହେଉନାହିଁ, ପୋଲିସ ପ୍ରଥମେ ଭୁଲ ଗାଡ଼ି ନମ୍ବର ବି କହିଥିଲା, ଯାହାକୁ ନେଇ ପୋଲିସ ତଦନ୍ତର ନିରପେକ୍ଷତା ଉପରେ ପ୍ରଶ୍ନ ଉଠାଇଛନ୍ତି ଲୋପାମୁଦ୍ରାଙ୍କ ପରିବାର। ଅବଭିୟସଲି ତାଙ୍କରି ଗାଡ଼ି ନା, ତାଙ୍କରି ଗାଡ଼ିରେ ଆଉ କିଏ ଥିବେ? ସେହିଁ ଥିବେ, ଏତେ ବଡ଼ ଗାଡ଼ିରେ ଆଉ କିଏ ବସିବେ? ଭଉଣୀ ସେଠି କଣ କରୁଥିଲେ ଭୁବନେଶ୍ୱରରେ? ହୋଟେଲ ମ୍ୟାନେଜମେଣ୍ଟ କରୁଥିଲେ। ଆମର ତ ଯାହା ହେଇଛି ଛାଡ଼, ଯିଏ ବି ମେଡିକାଲ ଯିବେ ମୃତ୍ୟୁ ସହ ଲଢେଇ କରୁଛନ୍ତି, ତାଙ୍କର ତ ନ୍ୟାୟ ମିଳିବ। ସେ ଖର୍ଚ୍ଚ ସବୁ ନିଜେ ବହନ କରୁଛନ୍ତି? ଏପର୍ଯ୍ୟନ୍ତ ନିଜେ ବହନ କରୁଛନ୍ତି। କେତେ ଟଙ୍କା ଖର୍ଚ୍ଚ ହବନି ତ? ଲକ୍ଷ ଲକ୍ଷ ମାନେ ଯୋଉ ଭଳିଆ ଡେଲି ତ ତାଙ୍କର 180-160 ଏଇଭଳିଆ ଯାଉଛି, କେହି ବି ଆସୁନାହାନ୍ତି, କେହି ଆସୁନାହାନ୍ତି, ସେ ବି କଣ କରିପାରିବେ? ସିସିଟିଭି ଫୁଟେଜ ଦେଖିଲେ ସବୁ ଜଣାପଡିବ ନା ଆଉ? ସିସିଟିଭି ତ କିଛି ଦେଖାଯାଉନି, ଆଉ ଆମେ ଜାଣିବୁ କେମିତି? ସାର ଯେତେ ଗୁଡା କେସ ହେଲାଣି, ନମିତା କୁହନ୍ତୁ, ସ୍ମିତା ରାଣୀ କୁହନ୍ତୁ, ପିହୁ କୁହନ୍ତୁ, ପରୀ କୁହନ୍ତୁ, କାହାକୁ ନ୍ୟାୟ ମିଳିଛି? ଆଉ ଏଇଟା ଜାଣିଶୁଣିକି ଦବେ ଦବା ପାଇଁ ସୁକଳ୍ପିତ ଯୋଜନା ଚାଲିଛି, କାରଣ କଟକ ଯେହେତୁ ଆକ୍ସିଡେଣ୍ଟ ହଉଛି ଭୁବନେଶ୍ୱରରେ, ଭୁବନେଶ୍ୱରରେ ଏତେ ବଡ଼ ବଡ଼ ମେଡିକାଲ ଥାଉ ଥାଉ, ସମ ଏମ୍ସ ଭଳିଆ, ଆମରି ଭଳିଆ ମେଡିକାଲ ଥାଉ ଥାଉ, କାହିଁକି ଅଣାଗଲା କଟକ? ଦୁର୍ଘଟଣା ଘଟାଇଥିବା ଗାଡ଼ି ବିଶାଲ ଦାସଙ୍କ କମ୍ପାନୀ ନାଁରେ ରହିଛି, ଆଉ ଚର୍ଚ୍ଚା ହେଉଛି ଦୁର୍ଘଟଣା ଦିନ ଗାଡ଼ିରେ ଥିଲେ ବିଶାଲ। ବଡ଼ ପ୍ରଶ୍ନ, ସେଦିନର ସିସିଟିଭି କାହିଁକି ଯାଞ୍ଚ କରୁନି ପୋଲିସ? ପ୍ରଭାବଶାଳୀ ବୋଲି ଚାପରେ କି କମିଶନରେଟ୍ ପୋଲିସ? ସେଦିନର ସିସିଟିଭି ଯାଞ୍ଚ ହେଲେ ପ୍ରକୃତ ଘଟଣା ସାମ୍ନାକୁ ଆସିବ ବୋଲି କହିଛି ବିଜେପି। ଏହି ଘଟଣାକୁ ନେଇ କମିଶନରେଟ୍ ପୋଲିସ ଅଫିସ ଆଗରେ ପ୍ରତିବାଦ କରିଛି ଛାତ୍ର କଂଗ୍ରେସ। ମୃତକଙ୍କ ପରିବାରକୁ 1 କୋଟି ସହାୟତା ସହ ବିଶାଲ ଦାସଙ୍କୁ ଗିରଫ କରିବାକୁ ଦାବି କରିଛି। ସେହିପରି ଦୁର୍ଘଟଣା ଦିନ ଗାଡ଼ିରେ କିଏ ଥିଲେ, ଦ୍ରୁତ ଗତିରେ ଗାଡ଼ି କିଏ ଚଲାଉଥିଲା, ତାର ଯାଞ୍ଚ ପାଇଁ ଦାବି କରିଛି ବିଜେପି। ଗାଡ଼ିର ସ୍ପିଡ୍ କେତେ ରହିବା ଦରକାର ଥିଲା ସହର ଭିତରେ, ଏତେ ସ୍ପିଡ୍ରେ ଗାଡ଼ି କେମିତି ଚାଲିଲା, ରାଜ୍ୟ ସରକାରଙ୍କର ଯେଉଁ ଭୁବନେଶ୍ୱର ଆରଟିଓଙ୍କର ସିସିଟିଭି ଗୁଡ଼ା କୁଆଡ଼େ ଗଲା, ସେ ସିସିଟିଭି ଯାଞ୍ଚ କରାଯାଉ, ସେ ଗାଡ଼ି ଭିତରେ କିଏ ବସିଥିଲେ, କିଏ ଓହ୍ଲେଇଲେ, ତାଙ୍କୁ ଚାଲାଣ ଯାଇଛି କି ନାହିଁ, କେମିତି ଏତେ ସ୍ପିଡ୍ରେ ଗାଡ଼ି ଚାଲୁଥିଲା, ଅନେକ କଥା ଏଠି ଅଛି। କଥା ହେଉଛି ଯେ ଏଠି ଶାସକ ଦଳର ହାତ ବାରିଶି ସାଜିଛି ପ୍ରଶାସନ, ସେ ଆରଟିଓ କୁହନ୍ତୁ, ସେ ଟ୍ରାଫିକ୍ କୁହନ୍ତୁ, ସେ ପୋଲିସ କୁହନ୍ତୁ, ଏମାନେ ସବୁ ତାଙ୍କର ହାତ ବାରିଶି ସାଜିଛନ୍ତି। ଦାବି କରୁଛୁ ତୁରନ୍ତ ଏଠି ସିସିଟିଭି କ୍ୟାମେରାକୁ ସାର୍ବଜନୀନ କରାଯାଉ, ଏବଂ ସେଠି ଯେଉଁ ଅଭିଯୋଗ ଆସୁଛି ବିଶାଲ ଦାସ ଉପସ୍ଥିତ ବୋଲି ଥିଲେ ବୋଲି ଗାଡ଼ି ଚଲାଉଥିଲେ ବୋଲି, ତୁରନ୍ତ ତାକୁ ଆଇନଗତ କାର୍ଯ୍ୟାନୁଷ୍ଠାନ ଗିରଫ କରାଯାଉ, ନଚେତ ଛାତ୍ର କଂଗ୍ରେସ ଚୁପ୍ ବସିବା ନାହିଁ। ଆଜି କମିଶନର ପାଖକୁ ଆସିଛୁ ଜବାବ ମାଗିବା ପାଇଁ, ଆଗାମୀ ଦିନରେ ନବୀନ ନିବାସରେ ପଶିକି ଜବାବ ମାଗିବି ଓଡ଼ିଶାର ମହିଳାମାନଙ୍କ ପାଇଁ। ଗୋଟିଏ ବିବାଦ ଥମିନି, ଆଉ ଏକ ବିବାଦରେ ଦିବଂଗତ ମନ୍ତ୍ରୀ ନବ ଦାସଙ୍କ ପରିବାର। ବିଧାୟିକା ଦୀପାଳି ଦାସଙ୍କ ପୃଷ୍ଠପୋଷକତାରେ ତଥା ତାପସ ପାଣିଗ୍ରାହୀଙ୍କ ମାଲିକାନାରେ ଥିବା କଲ୍ୟାଣୀ ଟ୍ରାନ୍ସପୋର୍ଟ କମ୍ପାନୀ ଡ୍ରାଇଭରଙ୍କୁ ଅକଥନୀୟ ନିର୍ଯାତନା। ଡ୍ରାଇଭରଙ୍କ ଭୁଲ ଏତିକି ଥିଲା, ସେ ଅଧିକ 2 ଟ୍ରିପ୍ ପାଉଁଶ ବୋହିବାକୁ ମନା କରିଦେଇଥିଲେ। ମାଡ଼ ତ ମାରିଲେ ଦାସ ଡ୍ରାଇଭରଙ୍କ ନାଁରେ, ଡିଜେଲ ଚୋରି ଅଭିଯୋଗ ଆଣିଲେ କଲ୍ୟାଣୀ ଟ୍ରାନ୍ସପୋର୍ଟ କମ୍ପାନୀର ମ୍ୟାନେଜର। ଡ୍ରାଇଭର ସଂଘର ଉପଦେଷ୍ଟା ଥିବା ଦୀପାଳି ଦାସଙ୍କ ଇଏ କେମିତି ଡ୍ରାଇଭର କଲ୍ୟାଣ? ଯେଉଁ ପ୍ରକାର ମାଡ଼ ହେଉଛି ମାନେ ନିର୍ମସ ଭାବରେ,
ଭାରି କଷ୍ଟ ଲାଗିଲା, ନିଜକୁ ବି କଷ୍ଟ ଲାଗିଲା। ମୁଁ କାଲି କାନ୍ଦି ପକେଇଛି, ମୋତେ ନିଜକୁ କଷ୍ଟ ଲାଗିଲା, ଡ୍ରାଇଭର ହେବାକୁ ମୋତେ ହୀନ ଲାଗିଲା। ମୋତେ କାଲି ତାହାକେ ବିନା ଦୋଷରେ ଯେନ୍ ମରାଯାଇଛେ ସେଥିର୍ଲାଗି ତାଙ୍କୁ ଆମେ 2 ଲକ୍ଷ ଟଙ୍କା ଭରପାନା ମାଗ୍ଲୁ। ତାର୍ ପରେ ତାର୍ ଯାହା ପେମେଣ୍ଟ ପତର ବାହାରୁଛେ ତାର୍ ସବୁ ରିଲିଜ କରୁନ୍, ତାର୍ ପରେ ତାର୍ ଉଚିତ ମାନେ ଟ୍ରିଟମେଣ୍ଟ କରାଯାଉ। ମାରନେ କେ ବାଦ ଫିର ଭାଇ ଲୋକ ହମାରେ ଯୋ ହେ ଓଡ଼ିଶା ମହାସଂଘ କେ ପଦାଧିକାରୀ ଭାଇ ଲୋକ ଯୋ ଭି ହେ ସଭି ଭାଇ ଲୋକ ହମାରା ବହୁତ ମଦଦ କିଏ, ସାଥ ମେ ଗଏ ଥେ। ଜାନେ କେ ବାଦ ଉନକୋ ବୁଲାୟା ଗୟା, ଓ ଆଏ ଆନେ କେ ବାଦ ମାଫି ନାମା ମାଙ୍ଗେ। ରେଞ୍ଜ ରୋଭର ଦୁର୍ଘଟଣାରେ ନା ସିସିଟିଭି ଯାଞ୍ଚ ହେଉଛି ନା ମାମଲା ଆଗକୁ ବଢ଼ୁଛି। ସୁପ୍ରିମକୋର୍ଟଙ୍କ ଗାଇଡଲାଇନ ଅନୁସାରେ ସବୁ ଦୁର୍ଘଟଣାର ଯାଞ୍ଚ ହେବ, କିନ୍ତୁ ଏଠାରେ ସିସିଟିଭି ଗଲା କୁଆଡ଼େ? କାହିଁକି ଚୁପ୍ କମିଶନରେଟ ପୋଲିସ? ଯାଜପୁର ବରିରୁ ସତ୍ୟରଞ୍ଜନ କରଙ୍କ ସହ, ଝାରସୁଗୁଡ଼ାରୁ ରବିନାରାୟଣ ସାହୁ, ଭୁବନେଶ୍ୱରରୁ ରୋଶନ ରଥଙ୍କ ସହ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।